କେମିତି ହୁଏ କିନ୍ନରଙ୍କ ଅନ୍ତିମ ସଂସ୍କାର, ଜାଣିବା ପରେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ସଂସ୍କାର ପଦ୍ଧତିରେ ଏମିତି କ'ଣ ରହିଛି ଯାହାକୁ ଜାଣିନଥାନ୍ତି ସମସ୍ତେ? ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ ମୃତ୍ୟୁ ପରେ କେମିତି ହୋଇଥାଏ କିନ୍ନରମାନଙ୍କ ଅନ୍ତିମ ସଂସ୍କାର ବା ଶେଷକୃତ୍ୟ। ସବୁବେଳେ ଅନ୍ୟମାନଙ୍କ ଲାଗି ରହସ୍ୟମୟ କିନ୍ନର ସମାଜ। କିନ୍ନରମାନଙ୍କ ସମ୍ପର୍କରେ ଜାଣିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତାଙ୍କ ବେଶଭୂଷାଠାରୁ ଆରମ୍ଭ କରି ଲାଇଫଷ୍ଟାଇଲ୍, ସବୁକିଛି ଥାଏ ସିକ୍ରେଟ୍। କିନ୍ନରମାନଙ୍କ ଜୀବନରେ ଏମିତି ଅନେକ କଥା ରହିଛି ଯାହାକୁ କେହି ଜାଣିନଥାନ୍ତି କିମ୍ବା ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏପରିକି ତାଙ୍କ ଜୀବନ ସହ ଜଡ଼ିତ କେତେକ ବିଷୟକୁ ଗୋପନ ରଖିବାକୁ ଉଦ୍ୟମ କରାଯାଇଥାଏ। ଏହାରି ଭିତରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା କିନ୍ନରଙ୍କ ମୃତ୍ୟୁ ପରର କଥା। ଯେତେବେଳେ ଜଣେ କିନ୍ନରଙ୍କର ମୃତ୍ୟୁ ହୋଇଥାଏ, ସେତେବେଳେ ତାଙ୍କର ଅନ୍ତିମ ସଂସ୍କାରକୁ ଅତି ଗୋପନୀୟ ଭାବେ ସମ୍ପନ୍ନ କରାଯାଇଥାଏ, ଯେଉଁ ବିଷୟରେ କେହି କିଛି ବି ଜାଣିପାରନ୍ତି ନାହିଁ। ଏବେ ଜାଣନ୍ତୁ ସେହି ସିକ୍ରେଟ୍ ବିଷୟରେ। ଯେତେବେଳେ ଜଣେ କିନ୍ନରଙ୍କ ମୃତ୍ୟୁ ହୋଇଥାଏ, ସର୍ବପ୍ରଥମେ ତାଙ୍କ ମୃତଦେହକୁ ଧଳା କପଡ଼ାରେ ଗୁଡ଼ାଇ ଦିଆଯାଇଥାଏ। ପରେ ମୃତଦେହରେ ଯଦି ଯେକୌଣସି ଜିନିଷ ବନ୍ଧା ଯାଇଥାଏ, ତାକୁ ଖୋଲି ଦିଆଯାଇଥାଏ। ଏପରିକି ବନ୍ଧା ହୋଇଥିବା କୌଣସି ଛୋଟିଆ ଜିନିଷକୁ ଛଡ଼ା ଯାଇନଥାଏ। ଏଭଳି କରିବା ଦ୍ୱାରା ତାଙ୍କ ଆତ୍ମାକୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଶରୀରରେ କୌଣସି ଜିନିଷ ରହିଯାଏ, ତେବେ ଆତ୍ମାକୁ ମୁକ୍ତି ମିଳିନଥାଏ ବୋଲି କୁହାଯାଏ। ଏଥିପାଇଁ ପାର୍ଥିବ ଶରୀରକୁ ବନ୍ଧନମୁକ୍ତ କରାଯାଇଥାଏ। ଏହାପରେ କିନ୍ନରଙ୍କ ଶବକୁ ଜୋତା କି ଚପଲରେ ମାଡ଼ ମରାଯାଏ। ଏପରି କରିବା ଦ୍ୱାରା ସେହି ଜନ୍ମର ସମସ୍ତ ପାପର ପ୍ରାୟଶ୍ଚିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା, କିନ୍ନରଙ୍କ ଅନ୍ତିମ ସଂସ୍କାରକୁ ଲୁଚା ଛପାରେ କରାଯାଇଥାଏ। ଯେମିତିକି ଅନ୍ତିମ ସଂସ୍କାର କେହି ଟେର୍ ପାଇବେ ନାହିଁ କି ଦେଖି ନ ପାରିବେ। ବିଶ୍ୱାସ ରହିଛି, ମୃତ କିନ୍ନରଙ୍କ ଅନ୍ତିମ ଯାତ୍ରାକୁ ଯଦି କେହି ଦର୍ଶନ କରେ, ତାହେଲେ ସେହି ବ୍ୟକ୍ତି ପରବର୍ତ୍ତୀ ଜୀବନରେ କିନ୍ନର ହୋଇ ଜନ୍ମ ନେଇଥାନ୍ତି। ସେଥିପାଇଁ କିନ୍ନରଙ୍କ ଶେଷ ଯାତ୍ରା ଦିନରେ କରା ନଯାଇ କେବଳ ରାତିରେ ହିଁ ହୋଇଥାଏ। ଭାରତରେ ଅଧିକାଂଶ କିନ୍ନର ହିନ୍ଦୁ ଧର୍ମରେ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ମୃତଦେହକୁ ପୋଡ଼ାଯାଇଥାଏ, କିନ୍ତୁ ହିନ୍ଦୁ ଧର୍ମକୁ ମାନୁଥିବା କିନ୍ନରଙ୍କ ମୃତଦେହକୁ ପୋଡ଼ା ଯାଇନଥାଏ। କିନ୍ନରଙ୍କ ପାର୍ଥିବ ଶରୀରକୁ ମାଟି ତଳେ ପୋତା ଯାଇଥାଏ। ଏହି ପ୍ରଥା ଅନେକ ବର୍ଷ ହେବ ଚାଲିଆସୁଛି। ଅନ୍ୟ ଏକ କଥା, ମଣିଷର ମୃତ୍ୟୁ ଘଟିଲେ ସମ୍ପର୍କୀୟମାନେ ଶୋକ ପାଳନ କରିଥାନ୍ତି, କିନ୍ତୁ କିନ୍ନରଙ୍କ ମୃତ୍ୟୁରେ ଏପରି ହୋଇନଥାଏ। ଶୋକ ପାଳନ କରିବା ବଦଳରେ ପରିଜନ ଖୁସି ଜାହିର କରିଥାନ୍ତି, କାରଣ ନର୍କରୂପୀ ଜୀବନରୁ କିନ୍ନରଙ୍କୁ ମୁକ୍ତି ମିଳିଥିବା ସେ କହିଥାନ୍ତି। ଏଥିସହ ପରବର୍ତ୍ତୀ ଜନ୍ମରେ ସେ ପୁଣି କିନ୍ନର ଜନ୍ମ ନ ପାଉ ବୋଲି ଆରାଧ୍ୟ ଦେବତାଙ୍କୁ ସମସ୍ତ କିନ୍ନର ପ୍ରାର୍ଥନା କରିଥାନ୍ତି। କିନ୍ନର ସମାଜର ଅନେକ ଗୋପନୀୟ କଥା ମଧ୍ୟରୁ ଅନ୍ତିମ ସଂସ୍କାର ଗୋଟିଏ। ଜୀବନକାଳ ମଧ୍ୟରେ ଏମିତି ଅନେକ କଥାକୁ ପାଳନ କରିଥାନ୍ତି ପ୍ରତ୍ୟେକ କିନ୍ନର, ଯେଉଁଥିପାଇଁ ସେମାନେ ଅନ୍ୟମାନଙ୍କଠାରୁ ପ୍ରାୟ ଭିନ୍ନ। Bureau report, OTV.